ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସଂସାରର ସବୁଠୁ ସୁନ୍ଦର କନ୍ୟା କିଏ ଥିଲେ ଓ ତାଙ୍କୁ ସଂସାରର ସବୁଠୁ ସୁନ୍ଦର ଓ ବୁଦ୍ଧିମାନ ବୋଲି କାହିଁକି କୁହାଯାଏ ଓ ତାଙ୍କ ଜନ୍ମ କେମିତି ହୋଇଥିଲା? ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା, ଯାହାର ବର୍ଣ୍ଣନା ମହାଭାରତର ବନ ପର୍ବରୁ ମିଳେ ଅଟେ। ଏହି କଥା ସତ୍ୟଯୁଗର ଅଟେ। ସେତେବେଳେ ସବୁଆଡ଼େ ଧର୍ମର ହିଁ ପରିବେଶ ଥିଲା। ଋଷିମୁନି ସନ୍ନ୍ୟାସୀଙ୍କ ତପସ୍ୟାର ଏତେ ଶକ୍ତି ଥିଲା ଯେ ସେମାନେ ଏହି ତପ ବଳରେ ସ୍ୱର୍ଗଲୋକ, ବ୍ରହ୍ମଲୋକ ଆଦିର ଭ୍ରମଣ କରିବାକୁ ଚାଲି ଯାଉଥିଲେ। ଏହି ପ୍ରକାରର ଥରେ ମହର୍ଷି ଅଗସ୍ତ୍ୟ ସ୍ୱର୍ଗଲୋକର ଭ୍ରମଣ କରି କରି ପୃଥିବୀ ପୃଷ୍ଠକୁ ଫେରୁଥିଲେ। ଏହି ପ୍ରକାରର ସେ ଦେଖିଲେ ତାଙ୍କର ପିତୃପୁରୁଷ ଓଲଟା ହୋଇ ଓହଳିଛନ୍ତି ଏକ ଗର୍ତ୍ତ ଭିତରେ। ସେ ତାଙ୍କ ପାଖକୁ ଯାଇ ପଚାରିଲେ, ଆପଣମାନେ କାହିଁକି ଓଲଟା ହୋଇ ଓହଳିଛନ୍ତି? ମହର୍ଷିଙ୍କ ପିତୃପୁରୁଷମାନେ କହିଲେ, ଆମ୍ଭେମାନେ ତୁମ ପୁତ୍ର ହେବାର ଆଶାରେ ଓହଳିଛୁ। ଯଦି ତୁମର ଏକ ପୁତ୍ର ହୋଇଯାଏ, ତେବେ ସେ ହିଁ ଆମକୁ ଏ ନର୍କରୁ ଉଦ୍ଧାର କରିପାରିବ। ନିଜ ପିତୃପୁରୁଷଙ୍କ ଏମିତି ଅବସ୍ଥା ମହର୍ଷି ଦେଖିପାରିଲେ ନାହିଁ। ସେ ଏହା ନିର୍ଦ୍ଧାର କଲେ ଯେ ସେ ନିଜ ପିତୃପୁରୁଷଙ୍କୁ ଏହି ନର୍କରୁ ଉଦ୍ଧାର କରିବା ପାଇଁ ଏକ ପୁତ୍ର ହିଁ ଜନ୍ମ କରିବେ। ସେ ବିଚାର କଲେ, ବଂଶ ପରମ୍ପରାର ଉଦ୍ଧାର ପାଇଁ ତାଙ୍କୁ ବିବାହ କରିବାକୁ ପଡ଼ିବ। କିନ୍ତୁ ତାଙ୍କୁ ପୁରା ସଂସାରରେ ଜଣେ ଯୋଗ୍ୟ ସ୍ତ୍ରୀ ମିଳିନଥିଲା, ଯିଏ ତାଙ୍କର ସ୍ତ୍ରୀ ହୋଇ ତାଙ୍କ ପୁତ୍ରକୁ ଜନ୍ମ କରିବେ। ସେଥିପାଇଁ ମହର୍ଷି ନିଜ ହସ୍ତରେ ଜଣେ ସ୍ତ୍ରୀର ନିର୍ମାଣ କଲେ। ଏହି ପ୍ରକାରର ମହର୍ଷି ପଶୁ ପକ୍ଷୀ ଦୁନିଆର ସୌନ୍ଦର୍ଯ୍ୟକୁ ଅନୁଭବ କଲେ। ଯେମିତିକି ସେ ସ୍ତ୍ରୀଟିର ଆଖି ପାଇଁ ହରିଣର ଆଖି ନେଇଥିଲେ ଓ ତାଙ୍କର ହୃଦୟ ପାଇଁ ସେ ଚିତାଠାରୁ ହୃଦୟ ଆଣିଥିଲେ ଓ ସେ ସ୍ତ୍ରୀର ଅଣ୍ଟାର ଲଚକ ପାଇଁ ସେ ତାଳ ଗଛଠାରୁ ନେଇଥିଲେ ଓ ତାଙ୍କ ଦେହର ବାସ୍ନା ପାଇଁ ସେ ଚମ୍ପା ଫୁଲ ନେଇଥିଲେ ଓ ତାଙ୍କର ଦେହର ଚର୍ମ ପାଇଁ ସେ ହଂସର ଚର୍ମ ନେଇଥିଲେ। ଏହି ପ୍ରକାରର ସଂସାରର ସମସ୍ତ ଜିନିଷକୁ ନେଇ ଅଗସ୍ତି ଋଷି ସେ ସ୍ତ୍ରୀଟିକୁ ତିଆରି କଲେ। ଦର୍ଶକ ବନ୍ଧୁ, ଯେତେବେଳେ ମହର୍ଷି ଅଗସ୍ତି ସେ କନ୍ୟାର ନିର୍ମାଣ କରୁଥିଲେ, ସେତେବେଳେ ସେହି ବନରେ ତପସ୍ୟା କରୁଥିବାର ବିଦର୍ଭ ରାଜାଙ୍କ ଶବ୍ଦ ଶୁଭାଗଲା। ବିଦର୍ଭ ରାଜାଙ୍କ ଶବ୍ଦ ଶୁଣି ସେ ଜାଣିପାରିଲେ କି ସେ ସନ୍ତାନହୀନ ଅଟନ୍ତି। ସେ ସନ୍ତାନ ପ୍ରାପ୍ତି ପାଇଁ ହିଁ ସେ ତପ କରୁଛନ୍ତି। ଏହିପରି ମହର୍ଷି ଯେଉଁ ଯୁବା ଅବସ୍ଥା ସ୍ତ୍ରୀକୁ ନିର୍ମାଣ କରିଥିଲେ, ତାଙ୍କୁ ଏକ ବାଳିକା ଅବସ୍ଥାରେ ପରିଣତ କରିଦେଲେ ଓ ସେହି ଶିଶୁକୁ ବିଦର୍ଭ ରାଜାଙ୍କ ଇଚ୍ଛା ପୂରଣ କରିବାକୁ ତାଙ୍କ କୋଳରେ ରଖିଦେଲେ। ବିଦର୍ଭ ରାଜା ଏକ ସୁନ୍ଦର ଶିଶୁକୁ ପୁତ୍ରୀ ରୂପରେ ପାଇ ଖୁସି ହୋଇଯାଇଥିଲେ ଓ ତାଙ୍କୁ ନେଇ ସେ ବିଦର୍ଭ ରାଜ୍ୟକୁ ଚାଲି ଆସିଲେ। ସେ ନିଜ ରାଜ୍ୟରେ ତାଙ୍କ ପୁତ୍ରୀଙ୍କ ନାମକରଣ ଓ ଆଶୀର୍ବାଦ ଦେବା ପାଇଁ ବହୁତ ମୁନି ଋଷିଙ୍କୁ ଡାକିଥିଲେ। ସବୁ ଋଷିଗଣ ଆସିଲେ ଓ ସେ କନ୍ୟାକୁ ଆଶୀର୍ବାଦ ଦେଇଥିଲେ ଓ ସେମାନେ ଜାଣିଗଲେ ଯେ ଏହି ଶିଶୁ ପାଇଁ ପଶୁପକ୍ଷୀର ଅଲଗା ଅଲଗା ଅଙ୍ଗହୀନ କରାଯାଇଛି। ସେଥିପାଇଁ ଏହି କନ୍ୟାର ନାମ ଲୋପାମୁଦ୍ରା ରଖାଗଲା। ଲୋପାର ଅର୍ଥ ହେଉଛି ହାନି ହେବା ବା ଲୋପ ହେବା ଏବଂ ମୁଦ୍ରାର ଅର୍ଥ ଅଙ୍ଗ। ଏହି ପ୍ରକାରର ଲୋପାମୁଦ୍ରା ଦୁନିଆରେ ସବୁଠାରୁ ସୁନ୍ଦର ସ୍ତ୍ରୀ ଥିଲେ, ଯିଏ ପରେ ମହର୍ଷି ଅଗସ୍ତିଙ୍କ ସ୍ତ୍ରୀ ହୋଇଥିଲେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ମହର୍ଷି ଅଗସ୍ତିଙ୍କ ସ୍ତ୍ରୀ ସେ କେମିତି ହେଲେ ଲୋପାମୁଦ୍ରା, ତେବେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।